ଶୀତ ଦିନ ଆସିଲାଣି। ମାର୍କେଟରେ ତ ସବୁ ପନିପରିବା ଦେଖିବାକୁ ମିଳିବ। ଚାଲନ୍ତୁ ସବୁ ପରିବାକୁ ନେଇକି ଆଜି ଆମେ ଗୋଟେ ମିକ୍ସ ଭେଜ୍ ବନେଇବା। ସାଧା ତରକାରୀ ମାନଙ୍କର ଇଏ ହେଉଛି ରଜା। ଯେଉଁମାନେ ସାଧା ତରକାରୀ ଖାଆନ୍ତି ସେମାନଙ୍କ ପାଇଁ ଇଏ ହେଉଛି ପୁରା ସ୍ପେଶାଲ। ହଁ, ଆଜି ଆମେ ବନେଇବା ଓଡ଼ିଶା ସ୍ପେଶାଲ ଘାଣ୍ଟ ତରକାରୀ। ଆପଣମାନେ ବହୁତ ଥର ବନେଇଥିବେ ଘରେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। ସିମ୍ପଲ ଆଉ ପୁରା ଇଜି। ଏହାକୁ ସମସ୍ତେ ବନେଇ ପାରିବେ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ନେଇଛି ମିକ୍ସ ଭେଜ୍ ବନେଇବା ପାଇଁ। ଟିକେ ବିନ୍ସ, ଗୋଟେ ଫୁଲକୋବି, ଗ୍ରୀନ୍ ମଟର, ଦୁଇଟା ଗାଜର ଆଉ କ୍ୟାପ୍ସିକମ୍। ଗାଜରକୁ ଭଲ ଭାବେ ଧୋଇକି ତାକୁ ଚାଞ୍ଚିଦେବା। ଛୋଟ ଛୋଟ ପିସ୍ କରିକି କାଟିଦେବା ତାକୁ।
एबे ताको गोळेई दबा टिके घोड़े दबा। देखिले ना सांग मैंने केते झटापट रेडी हो गला। आपण पाखरे जदि अमूल क्रीम अच्छी फ्रेश क्रीम तो आपण दे पारिबे, नहीं तो अमूल पाउडर को टिके पानी देकी ताको घोळेकी दे पारिबे। जदि आपण पाखरे दुईटा जाक नहीं तो आपण क्षीर को दे पारिबे फुटेकी। देखिबा सांग माने यार टेस्ट बहुत अलग प्रकार आसीबो, बहुत टेस्ट लागिबो। आपको रोटी भात संगे खाई पारिबे। आपण सांग माने थरे ट्राई करके देखंतु आ केमिति लागिला मते निश्चय जणांतु।